ସୁନା ଖୋଜା ଚାଲିଛି। ସୁନା ସର୍ଚ୍ଚ ଚାଲିଛି। ସର୍ଚ୍ଚିଂ ହେଉଛି ସର୍ଚ୍ଚିଂ। କେଉଁଠୁ ସୁନା ବାହାରିଯିବ କାଳେ। ପାଇଲା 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 ସୁନା ପାଇଲା। ପାଇଲା ଚାନ୍ଦି ଆମର ସୁନା ପାଇଲା। ସୁନା ପାଇଲୁ? ନା ନା ପାଇନି ପାଇନି। ପାଇଲା କି? ନା ନା ଏ ସୁନା ପାଇଲାନି କିନ୍ତୁ ତା ଚେନ୍ ଗଳି ପାଇଲା। ତୋ ଚେନ୍ ହଜିଯିବ। ଗୋଟେ ବେଲିଆ ଚେନ୍। ପାଇଲୁ ସୁନା ପାଇଲୁ? ଗୋଡ଼ ଘା ହେଇଯାଇଛି ସେଇଥିରେ ପୁଣି ଆହୁରି ରାମ୍ପି ହେଉଛୁ। ପାଇଲୁ ପାଇଲୁ ସୁନା? ହେ ସେଇଟା ସୁନା ନୁହଁ ରବରଟା। ସେଇଟା ବଡ଼ ସୁନାଟା ପାଇଲା। ସକାଳୁ ସକାଳୁ ସୁନା ଖୋଜା ଚାଲିଛି। ହଜେଇ ଦେଇକି କାଲି ଯାଇଥିଲା ତ। ନିଅନ୍ତୁ ଚେନ୍ ଗଳାନ୍ତୁ ବେକରେ। ମହାରାଣୀ ଚେନ୍ ଗଳାନ୍ତୁ। ଆପଣ ଚେନ୍ ଗଳାନ୍ତୁ। ସୁନା ପଛରେ ଖୋଜିବେ। ଆଗ ଚେନ୍ ଗଳାନ୍ତୁ। ଆଗ ଚେନ୍ ଆପଣଙ୍କର ନିହାତି ଜରୁରୀ। ମୁହଁ ଦେଖାନ୍ତୁ। ଆପଣ ମୁହଁ ଦେଖାଉନାହାନ୍ତି ଚେନ୍ ଗଳେଇବେ। ନା ମହାରାଣୀ ଏବେ ଚେନ୍ ଗଳେଇବାକୁ ମନା କରିଦେଉଛନ୍ତି। ଚାଲ ବାହାରକୁ ଯିବା। ଚାଲ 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 ଯିବା। ହେଇଗଲା ଗଳେଇ ଦେଲେ। ପୁଣି ଆଉଥରେ ଖୋଜା ଚାଲିଲା। ପାଇବ ପାଇବ ଆଜି ସୁନା ସେ ପାଇବ। କେତେ ପରିଶ୍ରମ ହେଉଛି ଗୋଟେ ସୁନା ହଜିଯାଇଛି ବୋଲି ସୁନା ଖୋଜିବାରେ। କେତେ ପରିଶ୍ରମ। ସେଆଡ଼େ ବୁଲୁଛି। ସେଆଡ଼େ ଯାଇକି ବୁଲୁଛି ସେ। ସେମିତି ଡାକିଲେ ଆସିବନି। ବୁଝିଲା ସେମିତି ଚାନ୍ଦି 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 କହିକି ଡାକିଲେ ଆସୁନଥିଲା। 2-3 ଥର ହୁଇସିଲ୍ ମାରିଦେଲେ ଦୌଡ଼ିକି କନକନ ହେଇକି ପଳେଇଲା। ଆଇଲା ତ ଏଇଠି ତାକୁ ବସିବାକୁ କହିବା ଏଇଠି ବସି ବସ।